ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ସମସ୍ତ ବନ୍ଧୁମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି ଯେ ଆମେ ବର୍ତ୍ତମାନ ଶାରଳା ଅଭିମୁଖେ ବାହାରିଲୁ। ପିପିଲିରୁ ଏବେ ବାହାରୁଛୁ ତ ସନ୍ଧ୍ୟା ହେଇଯିବ ପହଞ୍ଚିଲା ବେଳକୁ ପାଖାପାଖି ସରି, ଶାରଳା ମନ୍ଦିର ପାଖରେ। ଶାରଳା ମନ୍ଦିରର ନିହାତି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ପିପିଲିରୁ ବାହାରିଲୁ ଜଗତସିଂହପୁର, ତ ଯାହାହେଲେ 2 ଘଣ୍ଟା ଲାଗିବ ଆମକୁ। 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ ଲାଗିପାରେ। ଯାଇ ପହଞ୍ଚିଲା ପରେ ଶାରଳା ମନ୍ଦିରର କିଛି ଦୃଶ୍ୟ ଆପଣମାନଙ୍କୁ ନିହାତି ଦେଖେଇବି। ଆମେ ଆସି ପହଞ୍ଚିଗଲୁ ଶାରଳା ମନ୍ଦିରରେ। ମା ଶାରଳାଙ୍କ ପୀଠ, ଜଗତସିଂହପୁର ଝଙ୍କଡ଼ ଶାରଳା ମା। ଦେଖନ୍ତୁ, ଏଇଟା ବଉଳ ବୃକ୍ଷ, ମାନସିକ ପୂର୍ଣ୍ଣ ହୁଏ ଏ ବୃକ୍ଷରେ। ଦେଖନ୍ତୁ, ସମସ୍ତେ ମାନସିକ ରଖି ବାନ୍ଧିଛନ୍ତି। ଆଉ ଏସବୁ ତ ଦେଖନ୍ତୁ ଦୋକାନ ସବୁ, ଯେଉଁଟାକି ଆ ଭିତରେ ଭୋଗ, ଫଟୋ ଫଟୋ ସବୁ, ଯେକୌଣସି ଜିନିଷ ଆପଣମାନେ ଖୋଜିବେ ପାଇଯିବେ। ପ୍ରାୟ ଭୋଗ, ଦୀପ ସବୁ ଏଇ ଜାଗାରେ ଆଭେଲେବଲ୍ ମିଳିଯାଉଛି। ଦେଖନ୍ତୁ, ମନ୍ଦିରର ସମ୍ମୁଖ, ମାନେ ମୁଖ୍ୟ ଦ୍ୱାର କହିଲେ ଚଳେ। ବହୁତ ଭଲ ବି ଲାଗିଲା। ରାତି ସମୟ ଆମେ ଆସିକି ତ ପହଞ୍ଚିଲୁ, ସନ୍ଧ୍ୟା ହେଇଗଲା। ତାପରେ ଆମେ ବାହାରିଲା ବେଳକୁ ପିପିଲିରୁ ପ୍ରାୟ 4ଟା ବାଜି ଯାଇଥିଲା। ଆମେ ଏଠି ପହଞ୍ଚିଲୁ 6:30, 7ଟା ପାଖାପାଖି ହେବ। ଆଉ ବର୍ତ୍ତମାନ ମନ୍ଦିରର ଚାରିପାଖ ବୁଲା ସରିବା ପାଖାପାଖି ହେଇଗଲାଣି। ଆଉ ଯେହେତୁ ବର୍ଷା ବି ଜୋରରେ ହେଇଥିଲା ଆଉ ପୁରା ମାନେ ମନ୍ଦିରର ବେଢ଼ା ଭିତର ପୁରା ବର୍ଷା ହେଇକି ଲୋକ ବି ବହୁତ କମ୍ ଥିଲେ। ଆମେ ଦର୍ଶନ ବହୁତ ଭଲ ଭାବରେ ବି ହେଲା। ଶାରଳା ପୀଠକୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି ତ ଜାଣିଥିବେ ଆପଣମାନେ ନିହାତି। ଆଉ ଏଇଟା ମନ୍ଦିରର ବାହାର ପାଖ ଆଉ ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା। ଏଇ ଯେଉଁ ମନ୍ଦିରଟି, ଏଇ ବଳଭଦ୍ରଙ୍କର ଦାରୁ ଯାଇଥିଲା 2015 ମସିହାରେ। ଦେଖନ୍ତୁ।